ନମସ୍କାର ଓଡ଼ିଶାବାସୀ, ମୁଁ ପଲ୍ଲୀଶ୍ରୀ ଅନିରାଜ ନ୍ୟାଚୁରାଲ ମେଡ଼ିସିନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ୍ଜିମା ଯାଦୁର ବିଷୟରେ ଆମେ କିଛି ଘରୋଇ ଉପଚାର ବିଷୟରେ ଜାଣିବା। ଆମ ଶରୀରରେ ବିଭିନ୍ନ ପ୍ରକାରର ରୋଗ ସୃଷ୍ଟି ହୋଇଥାଏ। ଆଜିକାଲି ପ୍ରାୟ ଅଧିକାଂଶ ବ୍ୟକ୍ତିମାନଙ୍କ ଠାରେ ଏକ୍ଜିମା ରୋଗ ଦେଖାଯାଉଛି। ତ୍ୱଚା ଅଧିକ କୁଣ୍ଡେଇ ହୋଇ ଫଳିଯିବା ଦ୍ୱାରା ଯାଦୁ ମଧ୍ୟ ସୃଷ୍ଟି ହୋଇଥାଏ। ଏହି ଯାଦୁ ସନ୍ଧି ସ୍ଥାନମାନଙ୍କରେ ବେଶୀ ହୁଏ। ଶୀତ ଦିନେ ତ୍ୱଚା ଶୁଷ୍କ ହେବା ଫଳରେ ତ୍ୱଚା ବେଶୀ କୁଣ୍ଡେଇ ହୁଏ। ଖରାଦିନେ ଶରୀରରେ ଅଧିକ ଝାଳ ବାହାରିଲେ ମଧ୍ୟ କୁଣ୍ଡେଇ ହୋଇଥାଏ। ବର୍ଷା ଦିନେ ବର୍ଷାରେ ଭିଜିଲେ ମଧ୍ୟ ତ୍ୱଚା କୁଣ୍ଡେଇ ହୋଇ ଲାଲ ପଡ଼ିଯାଇଥାଏ। ଶରୀରରେ ଏକ୍ଜିମା ଭଳି ରୋଗ ହେବାର ବିଭିନ୍ନ କାରଣ ମଧ୍ୟ ରହିଛି। ଏକ୍ଜିମା ଏକ ଡିଆଁ ରୋଗ। ଏହି ରୋଗ ହୋଇଥିବା ବ୍ୟକ୍ତିମାନଙ୍କ ଠାରୁ ଅନ୍ୟ ବ୍ୟକ୍ତିମାନଙ୍କ ଶରୀରକୁ ଅତି ସହଜରେ କୁଣ୍ଡିଆ ସୃଷ୍ଟି ହୋଇଥାଏ। ଏକ୍ଜିମା ହୋଇଥିବା ବ୍ୟକ୍ତିଙ୍କର ଲୁଗାପଟା ବ୍ୟବହାର କରିବେ ନାହିଁ। ଅଧିକ ମିଠା ଦ୍ରବ୍ୟ ଖାଇଲେ ମଧ୍ୟ ତ୍ୱଚା କୁଣ୍ଡେଇ ହୋଇଥାଏ। ବଜାରରେ ଛଣା ଯାଇଥିବା ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଏହି ଖାଦ୍ୟ ପାଟିକି ସ୍ୱାଦ ଲାଗିଲେ ମଧ୍ୟ ପେଟରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିଥାଏ। ସୋଡ଼ା ଜାତୀୟ ଖାଦ୍ୟ ଖାଇବା ଦ୍ୱାରା, ବିରି ଜାତୀୟ ଖାଦ୍ୟ ଅଧିକ ଖାଇବା ଦ୍ୱାରା, ବହୁତ ଦିନର ପ୍ୟାକେଟ୍ ଖାଦ୍ୟ ଖାଇବା ଦ୍ୱାରା, ଲୁଣ ଅଧିକ ମାତ୍ର ଖାଇଲେ, ସମୁଦ୍ର ମାଛ, ଲୁଣି ଶୁଖୁଆ, ଚିଙ୍ଗୁଡ଼ି ଆଦି ଅଧିକ ମଧ୍ୟ ଖାଇଲେ ପେଟଜନିତ ରୋଗ ସୃଷ୍ଟି ହେବାର। ଲୁଣି ଶୁଖୁଆ, ଚିଙ୍ଗୁଡ଼ି ଆଦି ଅଧିକ ଖାଇବା ଦ୍ୱାରା ପେଟଜନିତ ରୋଗ ସୃଷ୍ଟି ହୋଇ ପେଟରେ କୃମି ହୁଏ, ଯାହାଦ୍ୱାରା ଆମର ତ୍ୱଚା କୁଣ୍ଡେଇ ହୋଇଥାଏ। ତ୍ୱଚା ଅଧିକ କୁଣ୍ଡେଇ ହୋଇ ସେଥିରୁ ବେଳେବେଳେ ପାଣି ମଧ୍ୟ ବାହାରିଥାଏ। ପାଣି ବାହାରି ସ୍ଥାନେ ସ୍ଥାନେ ଗୋଲ ଗୋଲ ପରି ଦେଖାଯାଏ, ଯାହା ଆମେ ଯାଦୁ ବୋଲି କହୁ। ଯାଦୁ ହେଲେ ତ୍ୱଚାରେ ଚକଡ଼ା ଚକଡ଼ା ପରି ହୋଇଥାଏ। ଯାଦୁ ଶରୀରର ବିଭିନ୍ନ ସ୍ଥାନରେ ମାଡ଼ି ଯାଇଥାଏ। ତ୍ୱଚାରେ କୁଣ୍ଡିଆ ସ୍ଥାନରେ ନାଲି ପଡ଼ି ଫଳି ଯାଇଥାଏ। କୁଣ୍ଡିଆ ଯେକୌଣସି ଋତୁରେ ଯେକୌଣସି ମାସରେ ମଧ୍ୟ ହୋଇଥାଏ। ତେଣୁ ଏକ୍ଜିମା ଭଳି ଡିଆଁ ରୋଗ ଠାରୁ ଦୂରେଇବା ପାଇଁ ଜାଣିବା କିଛି ଘରୋଇ ଚିକିତ୍ସା ବିଷୟରେ। କୁଣ୍ଡିଆ ଯାଦୁ ସ୍ଥାନରେ ହଳଦୀ ଓ କିଛି ନିମପତ୍ର ବାଟି ସେଥିରେ ନଡ଼ିଆ ତେଲ ମିଶାଇ ଏକ ପାତ୍ରରେ ରଖି ଉଷୁମ କରିଦେବେ। ଉଷୁମ ଥିବା ସମୟରେ ସେହି ସ୍ଥାନମାନଙ୍କରେ ଲଗେଇ ଦେବେ। ଯଦି ଏଇ ପେଷ୍ଟ ରାତିରେ ଲଗେଇ ଶୋଇବେ, ସକାଳୁ ଗାଧୋଇବା ପରେ ଦେଖିବେ ପ୍ରାୟ 50% ଭଲ ହେଇଯାଇଥିବ। ଏମିତି ଭାବରେ ସପ୍ତାହରେ ଥରେ କରନ୍ତୁ। ଯଦି ଗାଧୋଇବା ପୂର୍ବରୁ ଲଗାଇବେ, 1 ଘଣ୍ଟା ପରେ ଗାଧୋଇ ପଡ଼ିବେ, ଦେଖିବେ ଶରୀରକୁ ବହୁତ ଆରାମ ଲାଗିବ। ସେଇଭଳି ଯାଦୁ ସ୍ଥାନରେ ତେଜପତ୍ର ବାଟି ଲଗାଇ ପାରିବେ। ତେଜପତ୍ର କଞ୍ଚା ଥିଲେ ତାକୁ ଗ୍ରାଇଣ୍ଡିଙ୍ଗ କରି ଏକ ପାତ୍ରରେ ରଖି ଲଗାଇ ଅଧଘଣ୍ଟା ପରେ ଗାଧୋଇ ଦେବେ। କଞ୍ଚା ତେଜପତ୍ର ଯଦି ନ ମିଳେ, ତାହେଲେ ଶୁଖିଲା ତେଜପତ୍ରକୁ ରାତିରେ ଏକ ପାତ୍ରରେ ବତୁରାଇ ରଖି ସକାଳେ ତେଜପତ୍ର ସହିତ ପାଣି ମିଶାଇ ବାଟି କୁଣ୍ଡିଆ ସ୍ଥାନରେ ଲଗାଇ ଦେବେ। କୁଣ୍ଡେଇ ହୋଇ ଚର୍ମ ଲାଲ ପଡ଼ି ଫଳିଥିଲେ ନିମପତ୍ର ରସ 2 ଚାମଚ ଖାଲି ପେଟରେ ପିଇଲେ କୁଣ୍ଡିଆ ଭଲ ହେବ। ନହେଲେ ନିମପତ୍ର ବାଟି ଛୋଟ ଗୋଲ କରି ବଟିକା ଭଳି ଖାଲି ପେଟରେ ଖାଇପାରିବେ। କଅଁଳିଆ ନିମପତ୍ରକୁ ଭାଜି ଖାଇପାରିବେ। ନିମପତ୍ର ବରା ମଧ୍ୟ କରି ଖାଇପାରିବେ। ତେଣୁ ଶରୀର ସୁସ୍ଥ ପାଇଁ ନିମପତ୍ର ନିତ୍ୟାନ୍ତ ଆବଶ୍ୟକ। କୁଣ୍ଡିଆ ସ୍ଥାନରେ ନିମ ତେଲ ଲଗାଇବେ, ନହେଲେ କରଞ୍ଜ ତେଲ ମଧ୍ୟ ଲଗାଇବେ, ଶୀଘ୍ର କୁଣ୍ଡିଆ ଭଲ ହେବ। ସେହିପରି ସନ୍ଧି ସ୍ଥାନରେ ଯାଦୁ ହୋଇଥିଲେ ଛୋଟ କଅଁଳିଆ ଚାଖୁଣ୍ଡା ପତ୍ରକୁ ଅଳ୍ପ ପାଣି ମିଶାଇ ବାଟି ସେହି ପେଷ୍ଟକୁ ଯାଦୁ ସ୍ଥାନରେ ଲେପ ଦେଲେ 3ରୁ 4 ଦିନ ମଧ୍ୟରେ ଯାଦୁ ଭଲ ହେବ। ନହେଲେ ପୋଦିନା ପତ୍ର ରସ ଯାଦୁ ସ୍ଥାନରେ ଲଗାଇଲେ ଯାଦୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ। ତ୍ୱଚାରେ କୁଣ୍ଡିଆ ଦୂର ହେବା ପାଇଁ ନିମପତ୍ରକୁ ସିଝାଇ ସେହି ପାଣିରେ କିଛି ଦିନ ଗାଧୋଇଲେ କୁଣ୍ଡିଆ ଆଦୌ ହେବ ନାହିଁ। ଦେଖିବେ ତ୍ୱଚାର ଯେକୌଣସି ସ୍ଥାନରେ କୁଣ୍ଡିଆ ହୋଇ ଫଳି ଯାଉଛି। ସାଙ୍ଗେ ସାଙ୍ଗେ କିଛି ପ୍ରତିକାର କରିବା ପୂର୍ବରୁ ପ୍ରଥମେ ହଳଦୀ ଗୁଣ୍ଡକୁ ଏକ ପାତ୍ରରେ ପାଣି ସହିତ ଗୋଳାଇ ଉଷୁମ କରି ଲଗାଇଲେ ଫଳି ଯାଇଥିବା ସ୍ଥାନ 10 ମିନିଟ୍ ଭିତରେ ଭଲ ହେବ। ଏହିପରି ଭାବରେ କୁଣ୍ଡିଆର ଘରୋଇ ଉପଚାର କଲେ ଆପଣମାନେ ସୁସ୍ଥ ହୋଇପାରିବେ।